ବର୍ତ୍ତମାନ ଓଡ଼ିଶାରେ ତ ବହୁତ କିଛି ଡେଭଲପମେଣ୍ଟ ହେଇଛି ଆଗ ଅପେକ୍ଷା। ଯଦି 13 ବର୍ଷ କୁହାଯାଉଛି ତ ବହୁତ ବଡ଼ ଇୟର୍ ରହିଲାଣି ଆମ, ତ ତା ଭିତରେ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ। ଯଦି ସେଭଳି କିଛି ଡେଭଲପମେଣ୍ଟ ପ୍ଲାନ୍ ନେଇପାରିବେ ତ ବହୁତ କିଛି ଡେଭଲପମେଣ୍ଟ ହେବ। ବର୍ତ୍ତମାନ ଆମର ଏଜୁକେସନ୍ ଡେଭଲପମେଣ୍ଟ ଯେତିକି ଅଛି 13 ବର୍ଷ ପରେ ମୁଁ ଭାବୁଛି ସେଇଟା ଅଧିକ ଡେଭଲପମେଣ୍ଟ ହେଇପାରିବ। ଆଗରୁ କ'ଣ ହେଉଥିଲା, ଆମେ ଯେତେବେଳେ ଓଡ଼ିଆ ପିଲା ଆମକୁ ଆମ ଭାଷା ଆମେ କମ୍ଫର୍ଟେବୁଲ, କିନ୍ତୁ ଆମକୁ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ବଢ଼ାଇବା ପାଇଁ ହେଲେ ଆମକୁ ଅନ୍ୟ ଷ୍ଟେଟ୍କୁ ଯିବାକୁ ପଡ଼ୁଥିଲା। ସେଠି ଆମର ଭାଷାର ପ୍ରୋବ୍ଲେମ୍ ହେଉଥିଲା, ତାଙ୍କର କଲଚର୍ରେ ବି ପ୍ରୋବ୍ଲେମ୍ ରହୁଥିଲା। ବଟ୍ ଏବେ 13 ବର୍ଷ ପରେ ଯଦି ସେଇଟା ବର୍ତ୍ତମାନ, କିନ୍ତୁ ଆମର ବହୁତ ଡେଭଲପମେଣ୍ଟ ହେଲାଣି, ବହୁତ କିଛି ଇନଷ୍ଟିଚ୍ୟୁଟ୍ ଖୋଲିଗଲାଣି, ନିଜ ଓଡ଼ିଶାରେ ଆମେ ଏବେ ନିଜେ ପାଠ ପଢ଼ିପାରୁଛୁ, ବହୁତ କିଛି ମ୍ୟାନେଜମେଣ୍ଟ ସିଷ୍ଟମ୍ ବି ଆମର ରହିଲାଣି। ବଟ୍ 13 ବର୍ଷ ପରେ ଯଦି ଆମ ଓଡ଼ିଶାରେ ଅଧିକ ଇନଷ୍ଟିଚ୍ୟୁଟ୍ ଖୋଲାଯିବ ତ ଆମ ଓଡ଼ିଶାର ପିଲା ବାହାରକୁ କେହି ଯିବେନି, ବାହାରକୁ ନ ଯିବା ଫଳରେ ନିଜ ଓଡ଼ିଶାରେ ରହିବେ, ନିଜ ଭାଷାର ବି ଡେଭଲପମେଣ୍ଟ କରିବେ, ନିଜ କଲଚର୍ ବି ଡେଭଲପମେଣ୍ଟ କରିବେ। ଯେପରି ଆମ ପୁରୀ ରହୁଛି, ପୁରୀ ଜଗନ୍ନାଥ ଧାମ ଯେଉଁଟା ରହୁଛି ତାକୁ ସାରା ବିଶ୍ୱ ଜାଣିଛନ୍ତି, କିନ୍ତୁ କେବଳ ପୁରୀ ଜଗନ୍ନାଥଙ୍କ ଜାଣିବା ନୁହେଁ, ଆମ ଓଡ଼ିଆ ଭାଷା ବି ସାରା ବିଶ୍ୱରେ ପ୍ରତିଷ୍ଠା ହେବା ଦରକାର। ଆମର ଯେଉଁ ସବୁ ଆମର ଯେଉଁ ଖାଦ୍ୟ ରହିଛି ତାହା ବି ପ୍ରତିଷ୍ଠା ହେବା ଦରକାର, ଆମ ଭାଷାର ବି ମହତ୍ତ୍ୱ ରହିବା ଦରକାର ଅନ୍ୟ ଷ୍ଟେଟ୍ରେ, ଅନ୍ୟ ମାନେ ଆମ ଇଣ୍ଡିଆରେ ବି ଆମ କଲଚର୍ର ଡେଭଲପମେଣ୍ଟ ହେବା ଦରକାର। ଆଉ ଯଦି କୁହାଯାଉଛି 13 ବର୍ଷ ପରେ କେତେ ଡେଭଲପମେଣ୍ଟ ହେବ, 13 ବର୍ଷ ପରେ ମୋ ହିସାବରେ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ।